ରୋକ ଲାଗିପାରୁନି ବ୍ରାଉନ୍ ସୁଗାର ବେପାର ଉପରେ। ବାରମ୍ବାର ଚଢ଼ାଉ ସତ୍ତ୍ୱେ ଜିଲ୍ଲାର ବିପୁଳ ମାତ୍ରାରେ ବ୍ରାଉନ୍ ସୁଗାର ଆସିବା ପୋଲିସ ଓ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଏକ ସ୍ୱତନ୍ତ୍ର ଟିମ୍ ସିଙ୍ଗିପୁର ଗ୍ରାମରେ ଚଢ଼ାଉ କରି 112 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 11 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ସେହିଭଳି ଜଗତସିଂହପୁର ଟାଉନ୍ ଥାନା ପୋଲିସ ଉରାଳି ବଜାରରୁ ଜଣେ ମହିଳାଙ୍କ ପାଖରୁ 16 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସମୁଦାୟ 2 ଗୋଟି ସ୍ଥାନରୁ 1,00,000 ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହି ଘଟଣାରେ ଜଣେ ମହିଳା ରହିଛନ୍ତି। ଘଟଣାରେ ସମ୍ପୃକ୍ତ ଥିବା ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ରାଉନ୍ ସୁଗାର ମାଫିଆମାନେ ମହିଳାମାନଙ୍କ ଜରିଆରେ ଏହି ବିଷ ବେପାର କରୁଛନ୍ତି। ପୋଲିସ ପ୍ରଶାସନ ସେହି ମାଫିଆମାନଙ୍କୁ ଧରିବାରେ ବିଫଳ ହେଉଥିବା ଆଲୋଚନା କରାଯାଉଛି। ତେବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ବ୍ରାଉନ୍ ସୁଗାର ବେପାର ଉପରେ ପୋଲିସ ଓ ଅବକାରୀ ବିଭାଗ କଡ଼ା ନଜର ରଖିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇ ଚଢ଼ାଉ କରାଯାଉଛି। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏପ୍ରିଲ ମାସଠାରୁ ଆଜି ପର୍ଯ୍ୟନ୍ତ 17ଟି କେସ୍ କରାଯାଇଥିବା ବେଳେ 20 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜିଲ୍ଲାର କଲେଜ ଛକ, ଗୋପାଳ ସାଗର, କୁଜଙ୍ଗ ମାର୍କେଟ ଓ ପାରାଦ୍ୱୀପ ଅଞ୍ଚଳରେ ଏହି କାରବାର ଜୋରରେ ଚାଲୁଥିବାରୁ ଏହିସବୁ ସ୍ଥାନଗୁଡ଼ିକ ଉପରେ ଅବକାରୀ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି ବୋଲି ଜିଲ୍ଲା ଅବକାରୀ ଅଧିକାରୀ କହିଛନ୍ତି। ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଅଭିଯାନ ସମାଚାର।